ଅମାନିଆ ଚଢ଼େଇ ଛୁଆ। ବଡ଼ ଅରଣ୍ୟପୂର୍ଣ୍ଣ ଜଙ୍ଗଲରେ ନାନା ପ୍ରକାର ଗଛରେ ପରିପୂର୍ଣ୍ଣ। ଚାରିଆଡ଼େ ବଡ଼ ବଡ଼ ଗଛମାନଙ୍କର ମିଶ୍ରଣରେ ଜଙ୍ଗଲର ବାଟ ଜଣାପଡ଼ୁନାହିଁ। ସେଇ ଜଙ୍ଗଲ ଭିତରେ ଗୋଟିଏ ନିଛାଟିଆ ଜଙ୍ଗଲ ମଧ୍ୟରେ ଏକ ବିରାଟ ବଡ଼ ଗଛଟିଏ କେଉଁ ଯୁଗରୁ ନିସ୍ତବ ହୋଇ ଛିଡ଼ା ହୋଇଛି। ସେଇ ବୁଢ଼ା ବୃକ୍ଷଟିରେ ନାନା ଜାତିର ପକ୍ଷୀ ସରୀସୃପମାନଙ୍କର ବାସସ୍ଥାନ। ସେଇ ଚଢ଼େଇମାନଙ୍କ ଭିତରୁ ଗୋଟିଏ ମା ଓ ବାପା ଏବଂ ତାଙ୍କର 4ଟି ପିଲାଙ୍କୁ ନେଇ ଛୋଟିଆ ସଂସାରଟିଏ। ଚଢ଼େଇ ପିଲାମାନେ ଛୋଟ ହୋଇଥିବାରୁ ବାପା ଚଢ଼େଇ ଓ ମା ଚଢ଼େଇ ମିଶି ଖାଦ୍ୟ ଆଣି ଚଢ଼େଇ ଛୁଆମାନଙ୍କୁ ଦିଅନ୍ତି। ସବୁବେଳେ ବାପା ମା ଚଢ଼େଇ ପିଲାମାନଙ୍କୁ କୁହନ୍ତି, ଆରେ ପିଲାମାନେ, ଆମେ 2 ଜଣ ବସାରେ ନଥିଲା ସମୟରେ ତୁମେମାନେ ବସା ଛାଡ଼ି କେଉଁ ଆଡ଼କୁ ଯିବ ନାହିଁ। କାରଣ এই ଗଛରେ ଅନେକ ଦୁଷ୍ଟ ଜୀବମାନେ ରହୁଛନ୍ତି। ମାନେ ତୁମମାନଙ୍କୁ ଖାଦ୍ୟର ଲୋଭ ଦେଖାଇ କେଉଁ ଆଡ଼କୁ ନେଇ ମାରିଦେବେ। ଅନ୍ୟର ଲୋଭରେ ତୁମେମାନେ କେବେ ବି ପଡ଼ିବ ନାହିଁ। ସଦାସର୍ବଦା ନିଜର ସୁଚିନ୍ତିତ ବୁଦ୍ଧି ବଳରେ ହିଁ କାମ କରୁଥିବ। ଏହିପରି କହି ବାପା ମା ଚଢ଼େଇ ଖାଦ୍ୟ ଆଣିବା ପାଇଁ ଅନେକ ଦୂରକୁ ଚାଲିଗଲେ। ହଠାତ୍ ଦିନେ ସେ କୁନି ଚଢ଼େଇ ଛୁଆମାନଙ୍କ ଭିତରୁ ସବୁଠାରୁ ସାନ ଚଢ଼େଇ ଛୁଆ ପଦାକୁ ଟିକେ ବୁଲିବା ପାଇଁ ବାହାରି ପଡ଼ିଲା। ମନେ ମନେ ଭାବିଲା, ଆରେ ସବୁ ସମୟରେ ତ ଏଇ ବସା ଭିତରେ ରହି ଅଣନିଶ୍ୱାସୀ ଲାଗୁଛି। ବସା ବାହାରକୁ ଯାଇ ଖୋଲା ନିର୍ମଳ ଆକାଶରେ ମନ ଇଚ୍ଛା ବୁଲିବି, ବିଭିନ୍ନ ଗଛମାନଙ୍କର ଫଳ ଫୁଲ ଖାଇ ପୁଣି ବସାକୁ ଫେରି ଆସିବି। କିନ୍ତୁ ଚଢ଼େଇ ଛୁଆଟି ସମ୍ପୂର୍ଣ୍ଣ ଭାବରେ ଉଡ଼ିବା ନ ଶିଖି ମନରେ ଏତେ ପ୍ରକାର କଥା ଚିନ୍ତା କରୁଥିଲା। ଏ ସମୟରେ ହଠାତ୍ ସେଇ ବାଟ ଦେଇ ଏକ ଭୁଆ ବିରଡ଼ି ଯାଉଥିବାର ଚଢ଼େଇ ଛୁଆ ଦେଖିଲା। ଭୁଆ ବିରଡ଼ିକୁ ଦେଖି ଚଢ଼େଇ ଛୁଆଟି ମନ ଖୁସିରେ ଡାକ ପକାଇଲା, ଏ ଭୁଆ ବିରଡ଼ି, ଟିକେ ତ ପିଠିରେ ବସେଇ ମତେ ଟିକେ ବୁଲେଇ ନେ। ଭୁଆ ବିରଡ଼ି ଏପରି କଥା ଶୁଣି ଚାରିଆଡ଼କୁ ଆଶ୍ଚର୍ଯ୍ୟ ହୋଇ ଚାହିଁଲା। କେହି କେଉଁ ଆଡ଼େ ନାହିଁ ତ, ସବୁଆଡ଼େ ତ ଶୂନଶାନ, କେହି ଜଣେ ବି ଦେଖାଯାଉନାହାନ୍ତି। ତ ମୋତେ ଡାକିଲା କିଏ? ଗଛ ଉପରୁ ଚାହିଁ ଦେବାରୁ ଦେଖିଲା ଚଢ଼େଇ ଛୁଆଟି ହାତଠାରେ ଡାକ ପକାଉଛି। ଏହି ସମୟରେ ଅନ୍ୟ ଚଢ଼େଇ ଛୁଆମାନେ ଶୋଇଯାଇଥିଲେ। ସେମାନେ କୁନି ଚଢ଼େଇ ଛୁଆର ଡାକ ଶୁଣି ହଠାତ୍ ନିଦରୁ ଉଠି ପଡ଼ି କହିଲେ, ଆରେ ତୁ କାହାକୁ ଡାକୁଛୁ? ଚୁପଚାପ ଶୋଇପଡ଼, ବାପା ମାଙ୍କର ଆସିବାର ସମୟ ହୋଇଗଲାଣି। ତତେ ଏତେ କଥା କହିଥିଲେ, ତୁ କ'ଣ ସବୁ ଭୁଲି ଯାଇଛୁ? କୁନି ଚଢ଼େଇ ଛୁଆ, ବାହାରକୁ ବୁଲିଗଲେ ଆମ ଉପରକୁ ବିପଦ ମାଡ଼ି ଆସିବ। କିନ୍ତୁ ଚଢ଼େଇ ଛୁଆ କିଛି ନ ବିଚାରି ସିଧା ବାହାରି ପଡ଼ିଲା ଭୁଆ ବିରଡ଼ି ସାଥିରେ ବୁଲିବା ପାଇଁ। ବିରଡ଼ି ଏହି ଦୃଶ୍ୟ ସବୁ ଗଛ ଉପରକୁ ଚାହିଁ ଦେଖୁଥିଲା। ମନେ ମନେ ଚିନ୍ତା କଲା, ବାହାରେ ବା, ଅନେକ ଦିନରୁ ଖଣ୍ଡେ ସୁଆଦିଆ କଅଁଳ ମାଂସଟି ପାଟିରେ ବାଜିନାହିଁ। ଆଜି ଚଢ଼େଇ ଛୁଆଟିକୁ ପାଇ ମନ ଆନନ୍ଦରେ ପେଟ ପୂରା ଖାଇବି। ଏହିପରି ଚିନ୍ତା କରି ଭୁଆ ବିରାଡ଼ି ଚଢ଼େଇ ଛୁଆକୁ ଡାକ ପକାଇଲା, ଏ ଚଢ଼େଇ ଛୁଆ, ବୁଲିବାକୁ ଯିବୁ ଯଦି ବିଳମ୍ବ ନ କରି ଶୀଘ୍ର ମୋ ପିଠିରେ ଆସି ବସି ପଡ଼। ତୋତେ ଚାରିଆଡ଼େ ବୁଲେଇ ଆଣି ତୋର ବସା ନିକଟରେ ଛାଡ଼ିଦେବି। ଚଢ଼େଇ ଛୁଆ ଭୁଆ ବିରାଡ଼ି କଥା ଶୁଣି ଆଗ ପଛ କିଛି ନ ବିଚାରି ଫୁରକିନା ଆସି ଭୁଆ ବିରାଡ଼ି ପିଠିରେ ବସି ପଡ଼ିଲା। ଭୁଆ ବିରାଡ଼ି ଚଢ଼େଇ ଛୁଆକୁ ପିଠିରେ ବସାଇ ଅନେକ ଦୂର ପର୍ଯ୍ୟନ୍ତ ନେଇ ପାହାଡ଼ ପାଖରେ ଗୋଟିଏ ବଡ଼ ଗଛରେ ଲାଲ ଟୁକଟୁକ ହୋଇ ଫଳଗୁଡ଼ିକ ପାଚି ପବନରେ ଦୋହଲୁଥାଏ। ଭୁଆ ବିରାଡ଼ି ନିଜର ମନ୍ଦକୁ କୁପ୍ରକୃତିକୁ ପଦାରେ ପ୍ରକାଶ ନ କରି ସ୍ନେହପୂର୍ଣ୍ଣ କଣ୍ଠରେ କହିଲା, ଚଢ଼େଇ ଛୁଆ, ତୁ ଏତେ ବାଟ ଖରାରେ ଆସିଲୁଣି, ଯା ଆଗ ଏଇ ଗଛରୁ କଳି ତୋଳି ପେଟ ପୂରା ଖାଇଦେ, ତାପରେ ଆମେ ଆଉ ଗୋଟେ ଜଙ୍ଗଲକୁ ବୁଲିଯିବା। ଏହା ଶୁଣି ଚଢ଼େଇ ଛୁଆ ଉଡ଼ିଯାଇ ମନ ଖୁସିରେ ଗଛକୁ ଗଛ ବୁଲି ମନ ଖୁସିରେ ଫଳ ଖାଇବାକୁ ଲାଗିଲା। ଖାଇସାରି କହିଲା, ଭୁଆ ବିରାଡ଼ି, ଏଥର ଆଉ ଗୋଟେ ଜଙ୍ଗଲକୁ ବୁଲିଯିବା। ଏହି ସମୟରେ ଭୁଆ ବିରାଡ଼ି ଭାବିଲା, ଯାହା ହଉ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି, ଏହି ସୁଯୋଗକୁ ହାତଛଡ଼ା କରିବି ନାହିଁ ଭାବି ଚଢ଼େଇ ଛୁଆକୁ ପୁଣି ନିଜ ପିଠି ଉପରେ ବସାଇ ପାହାଡ଼ ପାଖକୁ ନେଇଗଲା। ସେଠାରେ ଗୋଟିଏ ଛୋଟିଆ ଗୁମ୍ଫା ନିକଟରେ ଚଢ଼େଇ ଛୁଆକୁ ପିଠିରେ ଓହ୍ଲାଇ ଦେଇ କହିଲା, ଆରେ ପଗୁଲିଆ ଟୋକା, ଜାଣିଛୁ, ମୁଁ ବହୁତ ଦିନ ହୋଇଯିବ ହବିଷ ପାଳିକି ରହି ପାଟିଟା ପୁରାପୁରି ଅରୁଚି ଧରିଛି। ତୁ ମୋ ପାଖକୁ ଚାଲିଆ, ମୁଁ ତୋତେ ଖାଇ ମୋ ପାଟିର ଅରୁଚି ଛଡ଼ାଇବି। ଏହା ଶୁଣି ଚଢ଼େଇ ଛୁଆ ବହୁତ ଡରିଯାଇ କାନ୍ଦିବାକୁ ଲାଗିଲା। ମନେ ମନେ ଠାକୁରଙ୍କୁ ଡାକୁଥାଏ ଏବଂ ପାଟି କରି କହୁଥାଏ, ଭୁଆ ବିରାଡ଼ି, ତୁ ଏତେ ନିଷ୍ଠୁର, ମୁଁ ଆଗରୁ ଜାଣିଥିଲି ଜମାରୁ ତୋ ସାଥିରେ ବୁଲିବାକୁ ଆସିନଥାନ୍ତି। ଭୁଆ ବିରାଡ଼ି ଜମାରୁ ଚଢ଼େଇ ଛୁଆର କଥାକୁ ନ ଶୁଣି ତା ଉପରୁ ଝାମ୍ପଟିଏ ମାରି ରାମ୍ପଡ଼ା ରାମ୍ପଡ଼ି କରିବାକୁ ଲାଗି ପଡ଼ିଲା। ଚଢ଼େଇ ଛୁଆଟି ଜୋରରେ ପାଟି କରି କହୁଥାଏ, କିଏ ଅଛି, ମତେ ବଞ୍ଚାଅ, ନହେଲେ ମୁଁ ମରିଯିବି। କୁନି ଚଢ଼େଇର ବାପା ମା ସେ ବାଟ ଦେଇ ଯାଉଥିଲେ। ନିଜ ଛୁଆର ପାଟି ଶୁଣି ଦୌଡ଼ି ଆସି ଦେଖିଲେ ଗୋଟିଏ ବଡ଼ ବିରାଡ଼ି ଚଢ଼େଇ ଛୁଆର ଉପରକୁ ଆକ୍ରମଣ କରିବାକୁ ଲାଗି ପଡ଼ିଛି। ସେମାନେ ଆସି ନିଜ ଛୁଆଟିକୁ ବିରାଡ଼ି କବଳରୁ ରକ୍ଷା କରି ଚଢ଼େଇ ଛୁଆ ପାଖରେ ସମସ୍ତ କଥା ଶୁଣି କୁନି ଚଢ଼େଇଟିକୁ ଗାଳି ଦେଇକି କହିଲେ, ଜାଣିଛୁ, ଅଚିହ୍ନା ବ୍ୟକ୍ତିଙ୍କ କଥାରେ ବିଶ୍ୱାସ କରି ନିଜ ଜୀବନକୁ ମୃତ୍ୟୁ ମୁଖରୁ ଠେଲି ଦେବୁ ନାହିଁ। ଅନ୍ୟକୁ ବିପଦ ମୁହଁକୁ ଠେଲି ଦେଇ ନିଜେ ତାହାର ଉପଭୋକ୍ତା ହୋଇ ମଜା ଦେଖନ୍ତି।
କାରଣ ଏ ଦୁନିଆରେ ସମସ୍ତେ ଅନ୍ୟକୁ ବିପଦରେ ପକାଇ ନିଜର ସ୍ୱାର୍ଥ ହାସଲ କରିବାରେ ବ୍ୟସ୍ତ। ଜାଣିଛୁ, ସେମାନଙ୍କୁ କଦାପି ଭଗବାନ କ୍ଷମା କରନ୍ତି ନାହିଁ। ଅପରପକ୍ଷରେ ସେମାନଙ୍କର ବିଚାର ଭଗବାନ ନିଜେ ହିଁ କରନ୍ତି। ଯିଏ ଅନ୍ୟ ପାଇଁ ଗାତ ଖୋଳେ ସେ ହିଁ ନିଜେ ସେହି ଗାତରେ ପଡ଼ି ପ୍ରାଣ ହରାଏ। କଥାରେ ଅଛି, ଯିଏ ଅନ୍ୟର ମନ୍ଦ ବିଚାର କରନ୍ତି ତା ମନ୍ଦ ସ୍ୱୟଂ ଭଗବାନ ହିଁ ବିଚାର କରନ୍ତି। ଏଇ କଥା ଭିତରେ ବାପା ମା ଚଢ଼େଇ ଛୁଆ ନିଜ ବସା ନିକଟରେ ପହଞ୍ଚି ଯାଇଥିଲେ। ସେମାନେ ନିଜେ ବି ଜାଣିନଥିଲେ। ପ୍ରକୃତରେ ଅପରିଚିତ ଲୋକଙ୍କୁ ହଠାତ୍ ବିଶ୍ୱାସ କରିବା ଅନୁଚିତ ଏବଂ ନିଜର ସତ୍ ବୁଦ୍ଧି ସତ୍ ବିଚାର ପ୍ରୟୋଗ କରି ପ୍ରତ୍ୟେକ କାର୍ଯ୍ୟ କରିଚାଲିଲେ ଜୀବନରେ କେବେ ବି ବିପଦର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।